ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ। ଏ ଅବସରରେ କବିଙ୍କ ଜନ୍ମପୀଠରେ ନେତା ଅଭିନେତା କଳାକାରଙ୍କ ଭିଡ଼ ଲାଗେ। ସଭା ସମିତି ଓ ସମ୍ବର୍ଦ୍ଧନାରେ ସୀମିତ ରହିଯାଏ କବିଙ୍କ ସ୍ମୃତି। ହେଲେ କବିଙ୍କ ସ୍ମୃତି ରକ୍ଷା କରିବାକୁ ପ୍ରଶାସନ କି ରାଜନେତା କାହାରି ତିଳେ ମାତ୍ର ଆନ୍ତରିକତା ନାହିଁ। ପ୍ରଶାସନ ଏନେଇ ସଚେତନ ନହେଲେ ଆଗାମୀ ଦିନରେ ହଜିଯିବ କବିଙ୍କର ସ୍ମୃତି। ଭଙ୍ଗା ଟ୍ରଙ୍କ ଭିତରେ ସାଇତି ରଖାଯାଇଛି ଗଣକବି ବୈଷ୍ଣବ ପାଣିଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ। ହାତଲେଖା ପାଣ୍ଡୁଲିପି, ପାନ ବଟୁଆ, କବିଙ୍କ ସୁଶୁରୀ, ଦୁଆତ, କାଠି କଲମ, ଚଷମା, ଜନ୍ମକୁଣ୍ଡୁଳି, କିଛି ଛପାଯାଇଥିବା ଗୀତିନାଟ୍ୟ ବହି ଏବଂ ସେ ବ୍ୟବହାର କରୁଥିବା ଲୁହାଚୌକି, ଏସବୁର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ବାରମ୍ବାର ଦାବି ଉଠୁଛି। ହେଲେ କୌଣସି ପଦକ୍ଷେପ ନେଇନି ପ୍ରଶାସନ। ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ସମୟରେ ନିର୍ମାଣ ହୋଇଥିଲା ହରଧବଣୀ ଘାଟ, ହେଲେ ସେଠାରେ ବି ପ୍ରଶାସନର ଅଣଦେଖା। ନାଇଁ, ବର୍ତ୍ତମାନ ସୁଦ୍ଧା ସ୍ମୃତି ରଖିବା ପାଇଁ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ନିଆଯାଏ ନାହିଁ। ଆମେ ଏ ଜାଗାରେ ଚାହୁଁଛୁ ଗୋଟିଏ ମ୍ୟୁଜିୟମ୍ କରାଗଲେ, ତାହାର ଯାହା କିଛି ସନ୍ତକ ରଖିଛୁ, ବହି, ଖାତା, କଲମ, ଦୁଆତ, ଚେୟାର, ଖଟ, ଯାହା କିଛି ବୈଷ୍ଣବପାଣିଙ୍କର ସୁରକ୍ଷିତ ଭାବରେ ରଖିପାରିବେ। ଗଣକବିଙ୍କ ଜୟନ୍ତୀ ପାଇଁ ପ୍ରତିମୂର୍ତ୍ତିରେ ଦିଆଯାଉଛି ରଙ୍ଗ। ସେପଟେ କବିଙ୍କ ସ୍ମୃତି ରକ୍ଷାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ମାହାଙ୍ଗା ଭଳି ପୂଜ୍ୟ ପୂଜା କରୁଥିବା ଅଞ୍ଚଳରେ କବିଙ୍କ ପ୍ରତି ଅଣଦେଖା ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗଣକବି ବୈଷ୍ଣବପାଣିଙ୍କ ଗୀତିନାଟ୍ୟରେ ମୁଁ 30-40 ଖଣ୍ଡ ବହିରେ ଅଭିନୟ କରିଛି। ମୁଁ ପଢ଼ିବା ସମୟଠାରୁ ଆରମ୍ଭ କରି 1977-78 ମୋର ଗୀତିନାଟ୍ୟ ବୈଷ୍ଣବ ଗଣକବିଙ୍କର ଅଭିନୟ କରିଆସିଛି। ଇଭିନ୍ ପ୍ରତ୍ୟେକ ବର୍ଷ ନୂଆପଡ଼ାରେ ପୁଣି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଧାନ ଫସଲ ନଷ୍ଟ ଯୋଗୁଁ ବିଷ ପିଲେ କୋମନାର ଦଶରଥ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅର୍ଥ ବ୍ୟବସ୍ଥା ନେଇ ସମାଲୋଚନାର ଜବାବ ରଖିଲେ ପିଏମ୍ ମୋଦି, କହିଲେ ନରାଶ୍ୟ ଭାବ ସୃଷ୍ଟି କରିବାରେ ମଜା ନିଅନ୍ତି କିଛି ଲୋକ। ବିମୁଦ୍ରୀକରଣ ଓ ଜିଏସ୍ଟି ସାହସିକ ପଦକ୍ଷେପ, ଦୃଢ଼ ରହିଛି ଅର୍ଥବ୍ୟବସ୍ଥାର ଭିତ୍ତି। 24 ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ, ଗ୍ରାଉଣ୍ଡ ଜିରୋରେ ଅଚଳାବସ୍ଥା। ପାଠପଢ଼ା ଠପ୍, ଶିଶୁ ଓ ଗର୍ଭବତୀଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ, ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଦର୍ଶ ପଞ୍ଚାୟତରେ ମିଳୁନି ମୌଳିକ ସୁବିଧା, ଜଗତସିଂହପୁର ବାଗୋଇରେ ଅପହଞ୍ଚ। ସ୍ୱାସ୍ଥ୍ୟ, ବିଜୁଳି ଓ ପାଇପ୍ ପାଣି ଅବ୍ୟବସ୍ଥାକୁ ସ୍ୱୀକାର କଲେ ସାଂସଦ, 2 ବର୍ଷରେ ପରିବର୍ତ୍ତନର ପ୍ରତିଶ୍ରୁତି। ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ, ଆଜି ମଧ୍ୟରାତ୍ରିରେ ଧନଧାନ୍ୟର ଦେବୀଙ୍କର ପୂଜାର୍ଚ୍ଚନା, ମନ୍ତ୍ରଧ୍ୱନି ଓ ସୁସଜ୍ଜିତ ଆଲୋକମାଳାରେ ଝଲସିବ ବିଭିନ୍ନ ପୂଜାମଣ୍ଡପ। କାଲିଠୁ ଫିଫା U17 ବିଶ୍ୱକପ୍ ଫୁଟବଲ, ପ୍ରଥମ ଥର ପାଇଁ ଭାରତରେ ମେଗା ଇଭେଣ୍ଟ। ଜୁନିୟର କପ୍, ବିଶ୍ୱକପ୍ରେ ଆଫ୍ରିକା ମହାଦେଶର ରହିଆସିଛି ପ୍ରାଧାନ୍ୟ।